ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ଆର୍କେପୁର ସିଏସ୍କୁ। ତ ଏବେକାର ସବୁଠୁ ବଡ଼ ଇସ୍ୟୁ ହେଲା, ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଧାର ସିଡ଼ିଂ ହେଇଛି ନା ନାହିଁ, ଯେଉଁଟାକି ସୁଭଦ୍ରା ପାଇଁ ଏକାନ୍ତ ଆବଶ୍ୟକ। ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ନଥାଏ ଲିଙ୍କ, ତାହେଲେ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଖାତାକୁ ପଇସା ଯିବ ନାହିଁ। ତ ସେଇଟା ଆମେ ବ୍ୟାଙ୍କ ନ ଯାଇ, ଏବେ ବ୍ୟାଙ୍କରେ ବହୁ ମାତ୍ରାରେ ଭିଡ଼ ହେଉଛି, ବ୍ୟାଙ୍କ ନ ଯାଇ କେମିତି ଘରେ ବସି ଜାଣିପାରିବା, ତାର ସହଜ ଉପାୟ ମୁଁ ଆପଣଙ୍କୁ କହିଦେଉଛି। ଏ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ଆପଣଙ୍କୁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ଆଧାର, ଆଧାର ବୋଲି ଏମିତି ଖାଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଗଲେ ଆସିଯିବ ଏଇଟା ତାର ଅଫିସିଆଲ ୱେବସାଇଟ୍ ଯେଇଟା, ଏଇଟାକୁ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ତାର ଅଫିସିଆଲ ପେଜ୍ଟା ପୁରା ଆଧାରରେ ଆସିଗଲା। ତ ଡାଇରେକ୍ଟ ଆପଣ ଏଠି ମାଇ ଆଧାରରେ କ୍ଲିକ୍ କରିବେ। ଏଇଠି ସବୁ ବହୁତ ପ୍ରକାର ଅପସନ୍ ଅଛି। ଆପଣ ଯିବେ ଆଧାର ସର୍ଭିସ୍। ଏଇ ଆଧାର ସର୍ଭିସରେ ତଳେ ଦେଖନ୍ତୁ ଲେଖା ହେଇଛି ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆହାର ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆସିଯିବ ଆଉ ଗୋଟେ ପେଜ୍। ପେଜ୍ ଖୋଲିଗଲା ପରେ welcome to ମାଇ ଆଧାର ଏମିତି ସବୁ ଅଛି। ତ ଆପଣଙ୍କୁ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଲଗ୍ଇନ୍ ଟୁ ଆଧାର ଭାୟା ଓଟିପି ଆସିଗଲା। ତେଣୁ ଏଇଠି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବା ଏକାନ୍ତ ଆବଶ୍ୟକ। ଏଇଠି ଆଧାର ନମ୍ବର ଦେଇଦେଲି ମୁଁ, ମୋ ଆଧାର ନମ୍ବରଟା ଦେଇଦେଉଛି। ଏଇଭଳି ଆପଣ ଚେକ୍ କରିବେ। ତାପରେ ଏଇଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟା ଦେଇଦେବେ। ତାପରେ ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିନେବେ। ଏଇଟା ହିଁ ଇଣ୍ଟରନାଲ୍ ସର୍ଭର। ଏବେ ଆଧାର ସାଇଟ୍ ବହୁତ ଜାମ୍ ରହୁଛି, ଯାହାଫଳରେ ଆପଣ 2 3 ଥର ଚେଷ୍ଟା କରିବେ। ପୁଣି ଆଉ ଥରେ ମୁଁ କ୍ୟାପଚା ଦେଲି। କ୍ୟାପଚା ଦେଲା ପରେ ତଥାପି ସର୍ଭର ଏରର୍। ମୁଁ ଆଉ ଥରେ କ୍ୟାପଚାକୁ ରିଫ୍ରେଶ୍ କରିଦେଲି। ହଁ, ଏଥର ସକ୍ସେସଫୁଲି ଜେନେରେଟ୍ ହେଇଗଲା ଓଟିପି। ଆପଣଙ୍କ ମୋବାଇଲକୁ ଓଟିପି ଆସିଥିବ, ସେ ଓଟିପିଟା ଆପଣ ଏଇଠି ଦେଇଦେବେ। ମୋ ମୋବାଇଲକି ଆସିଯାଇଛି ଓଟିପି। ଓଟିପି ଦେଇସାରିବା ପରେ ଲଗ୍ଇନ୍ କରିନେବା। ଆଧାର ସାଇଟ୍ ଜାମ୍ ଯେହେତୁ ଟିକେ ସ୍ଲୋ ରହୁଛି। ଆଉ ବାସ୍, ଏଇଟା ହେଇ ଖୋଲିଗଲା ପୁରା। ଆପଣଙ୍କ ଆଧାରର ଯେଉଁ ପ୍ରୋଫାଇଲଟା ଏଠି ପୁରା ଖୋଲିଗଲା। ଏ ଭିତରେ ଆପଣଙ୍କ ଆଧାର ଡିଟେଲ୍ସ ସବୁକିଛି ଅଛି। ତ ଏଠୁ ଆମେ ଏବେ କିଛି କି ଲକ୍ଷ୍ୟ ନ କରି ଡାଇରେକ୍ଟ ଯିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣଙ୍କୁ ଆହାରି ଉପରେ କ୍ଲିକ୍ କରିନେବାର ଅଛି। ବାସ୍, ଆସିଗଲା ପୁରା ମୋର "Congratulations, your Aadhaar bank mapping has been done" ଆସିଗଲା। ମୋର ଆଧାର ନମ୍ବର ଦେଇଦେଇଛି, ବ୍ୟାଙ୍କ ନେମ୍ ମୋର ୟୁକୋ ବ୍ୟାଙ୍କ ସହ ଲିଙ୍କ ଅଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି, ଲାଷ୍ଟ ଅପଡ଼େଟ୍ କେତେ ଅଛି, ଡେଟ୍ ବି ଦେଇଦେଇଛି। ଯଦି ଆପଣଙ୍କର ଏଇଟା ସିଡ଼ିଂ ନଥାଏ, ତାହେଲେ ଲେଖିଦେଇଥିବ ଏଇ ଆକ୍ଟିଭ୍ ଜାଗାରେ ଇନ୍ଆକ୍ଟିଭ୍। ସେଇଟାକୁ ଆପଣଙ୍କୁ ମାର୍କ କରିବା ପାଇଁ ପଡ଼ିବ। ସଙ୍ଗେ ସଙ୍ଗେ ଯାଇ ଆପଣ ବ୍ୟାଙ୍କରେ ତାକୁ ଲିଙ୍କ କରିପାରିବେ। ଏଇଟା ଆମେ ଜାଣିଗଲେ, ବ୍ୟାଙ୍କ ନ ଯାଇ ମଧ୍ୟ ଆମର ଆଧାର ଲିଙ୍କ ଅଛି ନା ନାହିଁ ଆମେ କେମିତି ମୋବାଇଲରେ ଚେକ୍ କରିପାରିବା, ତାର ପୁରା ପ୍ରୋସେସ୍। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହା ସେୟାର କରିପାରିବେ, କାରଣ ସେମାନେ ମଧ୍ୟ ହଇରାଣରୁ ବଞ୍ଚି ଯାଇପାରିବେ, ନିଜେ ଚେକ୍ କରିପାରିବେ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନୋଟିଫିକେସନ୍କୁ ଅନ୍ ରଖିଥିବେ। ବାରମ୍ବାର ସେଇ କଥା ମୁଁ ସବୁ ଭିଡ଼ିଓରେ କହୁଛି, କାରଣ ଆମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।